ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ମାଇ ଚ୍ୟାନେଲ୍ ଅଂଶିକା ଡିଜାଇନର ଓଡ଼ିଆ। ଆଜି ମୁଁ ଆପଣମାନଙ୍କୁ ଫର୍ ଟକ୍ସ ବେଲ୍ଟବାଲା ବ୍ଲାଉଜ୍ର ଡାଇରେକ୍ଟ କପଡ଼ା ଉପରେ କଟିଂ ବତେଇବି। ତ ୟା ଆଗରୁ ମୁଁ ଯେଉଁଟା ଆମର ଷ୍ଟିଚିଂ କ୍ଲାସ୍ ରହିଛି, କ୍ଲାସ୍ 7ରେ ୟାର ଥିଓରି ବତେଇଛି, କେମିତି କେଉଁଠି ଆପଣ କେମିତି ମେଜରମେଣ୍ଟ କାଢ଼ିବେ। ତ ଆପଣ ଯେଉଁମାନେ ଦେଖିନଥିବେ କ୍ଲାସ୍ 7, ସେମାନେ ଡେସ୍କ୍ରିପ୍ସନ୍ ଲିଙ୍କ୍ରେ ଦେଖିନେବେ, ମୁଁ ସେଇଥିରେ ଆପଣଙ୍କୁ ଲିଙ୍କ୍ ଦେଇଦେବି କ୍ଲାସ୍ 7ର, ଏବଂ ବାକି କ୍ଲାସ୍ର ବି ଲିଙ୍କ୍ ଦେଇଦେବି। ତ ଏବେ ଦେଖନ୍ତୁ କପଡ଼ାଟା ଆମର ଫାର୍ଷ୍ଟ ହେଉଛି ଯେଉଁ ପଟେ ଆମର ଉପର ତଳ କେଉଁଟା ଆଗ ଦେଖିବା, ତାପରେ କପଡ଼ାକୁ ଫୋଲ୍ଡ କରିକି ରଖିବା। ତ କପଡ଼ାଟା ଏମିତି ଫୋଲ୍ଡ କରିବା ଯେମିତି 80 cm ଅଛି, ଏଇଟା 32 ସାଇଜ୍ ବ୍ଲାଉଜ୍ ପାଇଁ। ତ 80 cmକୁ ଆମେ ମଝିରୁ ଫୋଲ୍ଡ କରିବା, ମଝିରୁ ଏଇ ଟାଇପ୍ର ଫୋଲ୍ଡ କରିକି ତାକୁ ସିଧା କରିକି ରଖନ୍ତୁ, ଯେମିତି କପଡ଼ାଟା ମାନେ ଆପଣ ଚାହିଁଲେ ତାକୁ ଆଇରନ୍ ବି କରିପାରିବେ, ନହେଲେ ଅଦା ହାତରେ ମଧ୍ୟ ତାକୁ ଟିକେ କପଡ଼ାକୁ ସିଧା କରିପାରିବେ। ତ ଏବେ ଏଇଥିରେ ମୁଁ 0.5 ଇଞ୍ଚର ମାର୍ଜିନ୍ ଦେଉଛି, କେଉଁଥିପାଇଁ ଆମର ଯେଉଁ ଉପର ପଟ କପଡ଼ାଟା ଅଛି ସେଇଟା ଟିକେ ଷ୍ଟ୍ରେଚ୍ ହୁଏ ଗୋଟେ ଟାଇପ୍ର। ତ ଆପଣ ସେଇଥିରୁ 0.5 ଇଞ୍ଚ ମାର୍ଜିନ୍ କରିକି ଆଗ ତାକୁ କଟ୍ କରିନେବେ। ତ ଏବେ ମୁଁ ଯେଉଁ କ୍ଲାସ୍ 7ରେ ଆପଣମାନଙ୍କୁ ଯେମିତି ଥିଓରି ବତେଇଥିଲି ତାର ଡାଇଗ୍ରାମ ତଳେ ଦେଖୁଥିବେ ଆପଣ, ଠିକ୍ ସେଇ ହିସାବରେ ହିଁ ବ୍ଲାଉଜ୍ର ଆମର ଯେମିତି ମେଜରମେଣ୍ଟ ରହିଛି ଏ ବି ଆଉ ସି ଡିର ଲମ୍ବ, ବ୍ଲାଉଜ୍ର ଲମ୍ବରୁ 1.5 ଇଞ୍ଚ ଏକ୍ସଟ୍ରା ମାନେ 15.5 ଇଞ୍ଚରେ ଦୁଇପଟେ ଆମେ ମାର୍କ କରିବା, ତାପରେ ପଏଣ୍ଟକୁ ଏବେ ଯୋଡ଼ିଦେବା। ଦୁଇଟା ପଏଣ୍ଟ ଯୋଡ଼ିବା ପରେ ଆମକୁ ଗୋଟେ ସ୍କୋୟାର ସେପ୍ ମିଳୁଛି। ତ ଏବେ ଉପର ପଟୁ ଦେଖନ୍ତୁ ଯେଉଁଟା କ୍ଲୋଜ୍ ଅଛି ସେଇପଟୁ ମୁଁ ଯେଉଁ କାନ୍ଧର ମାପ ରହିଛି ଏଇ କାନ୍ଧର ମାପ 5 ଇଞ୍ଚ କରୁଛି, କେଉଁଥିପାଇଁ ମୋର ବ୍ୟାକ୍ ନେକ୍ ଡେପ୍ ବେଶୀ ଡିପ୍ ରହିବ ସେଇଥିପାଇଁ ଏଇଥିରେ 5 ଇଞ୍ଚ କରୁଛି। ତ ଏବେ ଆର୍ମ ହୋଲ୍ ମେଜରମେଣ୍ଟ ରହିଛି 5.8 ଇଞ୍ଚ ଯେଉଁଟାକି ଆମର 32 ସାଇଜ୍ ପାଇଁ, ଏବଂ ଠିକ୍ ସେଇ ସିଧାରେ ଆମେ ଟେପ୍କୁ ରଖିକି ଚେଷ୍ଟର ମେଜରମେଣ୍ଟ ଯେମିତି 32 ଇଞ୍ଚ ଅଛି ତାର ଚାରି ଭାଗରୁ ଗୋଟେ ଭାଗ 8 ଇଞ୍ଚ 8 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଆପଣ ଏକ୍ସଟ୍ରା ମାର୍ଜିନ ଯେମିତି ମୁଁ ଏଥିରେ 2 ଇଞ୍ଚ ରଖୁଛି, ଆପଣମାନେ ଆପଣଙ୍କ ହିସାବରେ ଚାହିଁଲେ 1.5 ଇଞ୍ଚ ମଧ୍ୟ ନେଇପାରିବେ, ଏବଂ ଉପରେ ଯେତିକି ଥିଲା 5 ଇଞ୍ଚ ସଣ୍ଡର ମେଜରମେଣ୍ଟ ତଳେ ମଧ୍ୟ ଆମେ ସେ ଆର୍ମହୋଲ୍ ସିଧାରେ ତାକୁ ମେଜରମେଣ୍ଟ କରିବା, ଏବଂ ଏଇଠି ଗୋଟେ ଆମର ସେପ୍ ବନିବ। ଦେଖନ୍ତୁ ପୁରା ଏନ୍ ସେପ୍ ଗୋଟେ ଆପଣ ଦେଖୁଥିବେ। ତ ଏବେ ଏଇଥିରେ ଆମେ ଯେଉଁ ରହିଛି ଆର୍ମହୋଲ୍ର ସେପ୍ 1.5 ଇଞ୍ଚ ଯେଉଁଟାକି ଏଇ ଜି ପଏଣ୍ଟରୁ 1.5 ଇଞ୍ଚ ତାକୁ ଆମେ ଡ୍ର କରିବା, ନେଇକି ଚେଷ୍ଟ ପଏଣ୍ଟରେ ନେଇକି ମିଶେଇକି ତାକୁ ଟିକେ ଡାଉନକୁ 0.2 ଇଞ୍ଚ ଡାଉନକୁ ଆମେ କରିବା। ତ ଏବେ ଏଇଥିରେ ୱେଷ୍ଟର ମେଜରମେଣ୍ଟ ରହିଛି 28 ଇଞ୍ଚ, ତ ତାର ଚାରି ଭାଗରୁ ଗୋଟେ ଭାଗ 7 ଇଞ୍ଚ ଏକ୍ସଟ୍ରା ମାର୍ଜିନ 2 ଇଞ୍ଚ ଆଉ 1 ଇଞ୍ଚ ଆମର ପ୍ଲିଟ୍ ପାଇଁ। ତ ଏଣ୍ଡିଂରେ ଯେଉଁଟା ଆମର ପଏଣ୍ଟ ରହିଛି ଉପରେ ଚେଷ୍ଟରୁ ଏକ୍ସଟ୍ରା 2 ଇଞ୍ଚ, ଏବଂ ତଳେ ଯେଉଁଠି ଆମର ପଏଣ୍ଟ ରହିଲା ସେଇଥିରେ ଆମେ ତାକୁ ଯୋଡ଼ିଦେବା, ଏବଂ ତଳ ପ୍ଲିଟ୍ ପାଇଁ ପଛ ସାଇଡ୍ ପ୍ଲିଟ୍ ପାଇଁ ଯେଉଁଟା ୱେଷ୍ଟର ମେଜରମେଣ୍ଟ ରହିଛି 7 ଇଞ୍ଚର ଅଧା 3.5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ, ଉପରକୁ ଏବେ ଏଇଥିରେ 4.5 ଇଞ୍ଚରେ ଏଇଟା 3.5 ଇଞ୍ଚରେ ମାର୍କ କରିବେ, ଉପରକୁ ଏବେ ଏଇଟା ହେଉଛି ଆମର 4.5 ଇଞ୍ଚରେ ମାର୍କ କରନ୍ତୁ ଯେଉଁ ପ୍ଲିଟ୍ଟା ଉପରକୁ ଆସିବ। ତାପରେ ସିଧା ଗୋଟେ ଲାଇନ୍ ଡ୍ର କରନ୍ତୁ ଯେଉଁଟା 3.5 ଇଞ୍ଚ ହେଇଥିଲା ସେଇଥିରୁ, ଏବଂ ଦୁଇପଟେ 0.5 ଇଞ୍ଚର ମାର୍କ କରନ୍ତୁ ଯେଉଁଟାକି ଆମର ପ୍ଲିଟ୍ରେ ଚାଲିଯିବ ସେ ଷ୍ଟିଚ୍ ହେବା ପରେ। ତ ଉପର ପଟେ ଏବେ ଆମେ ନେକ୍ ଲାଇନ୍ ନେବା, ନେକ୍ ଲାଇନ୍ ଆପଣ 2 ଇଞ୍ଚ ନେବେ ଯାହାଦ୍ୱାରା କି ଆପଣଙ୍କ କାନ୍ଧ ଖସିବନି, ଏବଂ ନେକ୍ ଡେପ୍ଥ ରହିଛି ଆମର 10 ଇଞ୍ଚ, ତ 0.5 ଇଞ୍ଚ ଏଡ୍ ହେବ 10.5 ଇଞ୍ଚ, ଏବଂ ତଳ ନେକ୍ ଲାଇନ୍ଟା ମୁଁ 2.5 ଇଞ୍ଚ ନେଇଛି, ଏଇଟା 2.5 ଇଞ୍ଚ, ଉପରଟା ମୋର 2 ଇଞ୍ଚ ଅଛି ସେଇଥିପାଇଁ ଆପଣମାନେ ଦେଖୁଥିବେ ଟିକେ ତେର୍ଛା ହେଉଛି, ଆଉ ତଳ ସାଇଡ୍ଟା ମଧ୍ୟ ଟିକେ ବ୍ରଡ଼୍ ରହିବ। ତ ଆପଣ ଏଇଥିରେ 2.5 ଇଞ୍ଚ ନେବେ, 3 ଇଞ୍ଚ ନେବେନି ଯେହେତୁ 32 ସାଇଜ୍ ବ୍ଲାଉଜ୍ ଏଇଟା ତ ବେଶୀ ଚଉଡ଼ା ହେଇଯିବ। ଏବେ ଆମର ଦେଖନ୍ତୁ ଏଇଥିରେ ସବୁ ଯେତିକି ମାର୍କିଂ ଥିଲା ଆମେ ଡାଇଗ୍ରାମ କରିସାରିଛୁ,
ତ ୟାକୁ ଯେଉଁ ଏକ୍ସଟ୍ରା ଉପରେ ଫାର୍ଷ୍ଟ ହେଉଛି ଆମର ଯେଉଁ ଏକ୍ସଟ୍ରା ମାର୍ଜିନ୍ କପଡ଼ାରେ ଥିଲା 0.5 ଇଞ୍ଚ ତାକୁ କାଟିଦେବା। ତାପରେ ହେଉଛି ସାଇଡ଼୍ରୁ ଆମେ ୟାକୁ ଏବେ କଟ୍ କରିକି କାଢ଼ିଦେବା। ଏଇଟା ଆମର ବ୍ୟାକ୍ ପାର୍ଟର ବ୍ଲାଉଜ୍ର ଯେଉଁ ବ୍ୟାକ୍ ପାର୍ଟ ରହିଛି କଟିଂ ହେଇକି ବାହାରିଯିବ। ତ ଏଇଥିରେ ଯେଉଁ ନେକ୍ ସେପ୍ ରହିଛି ତାକୁ ମଧ୍ୟ ଆମେ କଟିଂ କରିଦେବା, କିମ୍ବା ଆପଣ ତାକୁ ପରେ ମଧ୍ୟ କଟ୍ କରିପାରିବେ। ଏବେ ଦେଖନ୍ତୁ ୟାକୁ ଆମେ ଭଲ ଭାବରେ ଯେମିତି ଥିଲା କପଡ଼ାଟାକୁ ଅଣ୍ଟେଇକି ଏବେ ସିଧା କରିକି ରଖିବା, ଏମିତି ମଝିରୁ କରିକି ଫୋଲ୍ଡ କରିକି ରଖିବା, ଆର୍ମ ହୋଲ୍କୁ ଆର୍ମ ହୋଲ୍ ମିଶାଇବା, ଆଉ ନେକ୍କୁ ନେକ୍ ସିଧା କରିକି ରଖିବା ପରେ ଆମର ଯେଉଁଟା ପ୍ଲିଟ୍ର ମାର୍କ ଥିବ ସେଇଟା ଅଟୋମେଟିକ୍ ଆଉ ଗୋଟେ ସାଇଡ଼୍ରେ ପ୍ରେସ୍ ହେବା ପରେ ତାର ଛାପଟା ଆସିଯିବ। ଏଇଟା ଦେଖନ୍ତୁ ଆଉ ଗୋଟେ ସାଇଡ଼୍ରେ ତାର ଯେଉଁ ଉଠିଯାଇଛି ଚକ୍ର ଦାଗଟା, ତ ଏବେ ଆମେ ଏଇଥିରେ ମାର୍କିଂ କରିବା ପାଇଁ ସୁବିଧା ହେବ। ଯଦି ଆପଣ ଏଇ ଟାଇପ୍ର କରିପାରୁନାହାନ୍ତି ତ ଆପଣ ତାକୁ ପୁଣି ଥରେ ଟେପ୍ରେ ମେଜରମେଣ୍ଟ କରିକି ମିଡିଲ୍ ପଏଣ୍ଟରୁ କରିପାରିବେ। ଏବେ ଆମର ବ୍ୟାକ୍ ପାର୍ଟର କଟିଂ ହେଇଯାଇଛି, ତ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ତ ଫ୍ରଣ୍ଟ ପାର୍ଟର ମୁଁ ଯେମିତି ଆପଣମାନଙ୍କୁ ଡାଇଗ୍ରାମ୍ରେ ଏଇଠି ତଳେ ଦେଲି, ଏ ଡାଇଗ୍ରାମ୍ଟା ମୁଁ ଆଗରୁ ବୁଝେଇଛି ଆକ୍ଚୁଆଲି ଥିଓରିରେ କ୍ଲାସ୍ 7ରେ। ବହୁତ ଭଲ ଭାବରେ ଆପଣ ସବୁ ବ୍ଲାଉଜ୍ର କଟିଂ କରିପାରିବେ, ତ ସେଇ ହିସାବରେ ଆପଣ ଦେଖିକି ତାକୁ ଏବେ ମୁଁ ଏଇଥିରେ ମାର୍କ କରିବି। ତ ଫାର୍ଷ୍ଟ ହେଉଛି ଆମର ଯେଉଁଟା କପଡ଼ା ଯେମିତି କାଟିକି କାଢ଼ିଲୁ ଉପରଟା, ବିଲକୁଲ ତା ତଳ କପଡ଼ାରେ ଏବେ କଟିଂ ହେବ। ତ ଏଇଥିରେ ଯେଉଁଟା କ୍ଲୋଜ୍ ପାର୍ଟ ରହିଛି, କ୍ଲୋଜ୍ ପାର୍ଟ ପଟେ ମୁଁ 0.5 ଇଞ୍ଚରେ ମାର୍ଜିନ୍ ଛାଡ଼ୁଛି, ଯେଉଁଟାକି ଆମର A1 ଆଉ B2 0.5 ଇଞ୍ଚ ମାର୍ଜିନ୍ ମୁଁ ଥିଓରିରେ ବୁଝେଇଥିଲି। ତ ଏଇଟା ଆପଣଙ୍କର ବଟମ୍ ପଟି ସାଇଡ଼୍ରେ ଷ୍ଟିଚ୍ରେ ଚାଲିଯିବ, ସେଇଥିପାଇଁ ଆମେ ଏଇଥିରେ ଏକ୍ସଟ୍ରା ମାର୍ଜିନ୍ ଛାଡ଼ୁଛୁ। ତ ଏଇଥିରେ ଦେଖନ୍ତୁ ଯେଉଁ ବ୍ଲାଉଜ୍ର ଆମର ମେଜରମେଣ୍ଟ ରହିଛି ବ୍ୟାକ୍ ପାର୍ଟର, ତ ମୁଁ ବ୍ୟାକ୍ ପାର୍ଟର ଓନ୍ଲି ଯେଉଁ ତଳ ପଟିଟା ରହିଛି ୱେଷ୍ଟ ମେଜରମେଣ୍ଟ ଏବଂ ଚେଷ୍ଟ ପାଖରେ ଟିକେ ମାର୍କ ଲଗେଇଦେବି, ଏବଂ ଉପରୁ ଏଇଟା ଉପରୁ ଯେଉଁ ଆମର ରହିଛି AB ଆଉ CD ବ୍ଲାଉଜ୍ର, ଏଇଟା ଫ୍ରଣ୍ଟ ସାଇଡ଼୍ ଏବେ ଆମେ କଟିଂ କରିବା। ତ ଫ୍ରଣ୍ଟ ସାଇଡ଼୍ ପାଇଁ ବ୍ଲାଉଜ୍ର ଲମ୍ବ ହେବ ଆମର 14 ଇଞ୍ଚ, ଆକ୍ଚୁଆଲି ବ୍ଲାଉଜ୍ ଲମ୍ବ, ସେଇଥିରେ 2.5 ଇଞ୍ଚ ଏକ୍ସଟ୍ରା ଆଡ଼୍ ହେବ, 16.5 ଇଞ୍ଚରେ ଦୁଇପଟେ ମାର୍କ ହେବ। ଆମେ ଯଦି ଦୁଇପଟେ ମାର୍କ କରୁଛୁ ସେଇଟା ଲାଇନ୍ରେ ସିଧା କରିବା ପାଇଁ, ଏବେ 2ଟା ପଏଣ୍ଟକୁ ଯୋଡ଼ିକି ଲାଇନ୍କୁ ସିଧା କରନ୍ତୁ। ଏଇଥିରେ ଏବେ ଉପରେ ଯେଉଁଟା କ୍ଲୋଜ୍ ପାର୍ଟ ଯେମିତି ଥିଲା, ଯେଉଁଟା ଏକ୍ସଟ୍ରା ମାର୍ଜିନ୍ଟାକୁ ଆମେ ମିଶାଇବାନି, ସେ ଗାରରୁ ଆମେ ମାର୍କ କରିବା 5 ଇଞ୍ଚ, ଯେଉଁଟାକି ଆମର ରହିଛି ସୋଲ୍ଡର୍ ମେଜରମେଣ୍ଟ, ଯେମିତି ବ୍ୟାକ୍ ସାଇଡ଼୍ ଆମେ କଟିଂ କରିଥିଲୁ ଠିକ୍ ସେଇ ହିସାବରେ ହିଁ। ତ ଏବେ ଏଇଥିରେ ଆମର ସୋଲ୍ଡର୍ ହେଉଛି 5 ଇଞ୍ଚ, ଆର୍ମହୋଲ୍ ଯେଉଁ 32 ସାଇଜ୍ ପାଇଁ ରହିଛି 5.8 ଇଞ୍ଚ, ଏବଂ ଚେଷ୍ଟର ମେଜରମେଣ୍ଟ 32 ଇଞ୍ଚର 4 ଭାଗରୁ ଗୋଟେ ଭାଗ 8 ଇଞ୍ଚରେ ଗୋଟେ ମାର୍କ କରିବେ, ଏବଂ 2 ଇଞ୍ଚ ଏକ୍ସଟ୍ରା କପଡ଼ା ଥିଲା 2 ଇଞ୍ଚରେ ଗୋଟେ ମାର୍କ କରିବେ। ତ ଏଇଥିରେ ସୋଲ୍ଡର୍ର ଯେଉଁ ମେଜରମେଣ୍ଟ 5 ଇଞ୍ଚ ଥିଲା ତାକୁ ଆର୍ମହୋଲ୍ରେ ଆଣିକି ଯେଉଁଠି କ୍ରସ୍ ମାର୍କ ହେବ ଏବେ ଏଇ ପଏଣ୍ଟ ଗୁଡ଼ାକୁ ଆମେ ଯୋଡ଼ିଦେବା। ଦେଖନ୍ତୁ ଗୋଟେ ଏନ୍ ସେପ୍ ଆମକୁ ଦେଖାଯାଉଥିବ, ତ ଯେଉଁଠି ଆମର ଆର୍ମହୋଲ୍ର ମିଡ଼ିଲ୍ ପଏଣ୍ଟ ବାହାରୁଛି, ଯେମିତି 5.8 ଇଞ୍ଚ ଅଛି, ତାର ମଝି ପଏଣ୍ଟରେ ଗୋଟେ ମାର୍କ କରନ୍ତୁ, ଏବଂ ଏଇଠୁ ଟିକେ ସେପ୍ ଦେଇକି ଯେମିତି 0.5 ରୁ 0.3 ଇଞ୍ଚ ବି ଆପଣ ସେଇଥିରେ ସେପ୍ ଯଦି ଟିକେ ହାଲକା ଦେଇଦେବେ ତ ବହୁତ ଭଲ। କିନ୍ତୁ ଯେଉଁମାନେ ନୂଆ ଶିଖୁଛନ୍ତି ଏଇଠିରୁ ଦେଖନ୍ତୁ ଯେଉଁ ଜି ପଏଣ୍ଟରୁ 1 ଇଞ୍ଚରେ ମାର୍କ କରିବେ, ଯେଉଁଟାକି ଆମର ଫ୍ରଣ୍ଟ ଆର୍ମହୋଲ୍ର ସେପ୍ ବାହାରିଯିବ। ଯେଉଁମାନେ ନୂଆ ଶିଖୁଛନ୍ତି ସେମାନେ 1 ଇଞ୍ଚରେ ହିଁ ମାର୍କ କରନ୍ତୁ, ଉପର ଯେଉଁଟା ମୁଁ କହିଲି 0.5 ଇଞ୍ଚ ଭିତରକୁ ମାର୍କ କରିକି ସେପ୍ ଦେବେ, ସେମାନେ ମେ ବି ସେଥିରେ ଭୁଲ କରିପାରନ୍ତି, ସେଇଥିପାଇଁ ଆପଣ ଖାଲି ଜି ପଏଣ୍ଟରୁ 1 ଇଞ୍ଚରେ ମାର୍କ କରିବେ। ଏବଂ ଏଇଟା ଯେଉଁ ଆମର କର୍ଭ ସେପ୍ଟା ଆସିଲା ସେଇଟା ତଳକୁ 0.2 ଇଞ୍ଚ ତଳକୁ କରିକି କରିବା, ଏବଂ ଉପରେ ଏକ୍ସଟ୍ରା ମାର୍ଜିନ୍ ମୁଁ ଯେଉଁ ରଖିଥିଲି 2.5 ଇଞ୍ଚ, ତ ସେଇଥିରୁ ଆପଣ 1.5 ଇଞ୍ଚ ନେଲେ ମଧ୍ୟ ଚଳିବ। ଏବେ ନେକ୍ ଲାଇନ୍ ରହିଛି ଆମର 2 ଇଞ୍ଚ, ନେକ୍ ଡେପ୍ଥ ଅଛି 6 ଇଞ୍ଚ, 0.5 ଇଞ୍ଚ ଏଡ଼୍ ହେବ 6.5 ଇଞ୍ଚ, ଏବଂ ତଳ ନେକ୍ ଲାଇନ୍ ରହୁଛି 2.5 ଇଞ୍ଚ 2.5 ଇଞ୍ଚ। ତ ଏବେ ୟାକୁ ମଧ୍ୟ ଆମର ଦେଖୁଥିବେ ତେରଛା ଟାଇପ୍ର ଏଇଟା ଲାଗୁଛି, ତାକୁ ଜଏଣ୍ଟ କରନ୍ତୁ।
ଆପଣଙ୍କ ଯେଉଁ ହିସାବରେ ସେପ୍ ଦରକାର, ଏଇଥିରେ 1 ଇଞ୍ଚ ଏଇଟା ମୁଁ କାଖଡ଼ା କରିଛି ଯେମିତି ରାଉଣ୍ଡ ସେଇ ଟାଇପ୍ର, ଯଦି ଆପଣ ଚାହିଁବେ ନେକ୍ର ମଧ୍ୟ ରାଉଣ୍ଡ ସେପ୍ କରିପାରିବେ। ଅଦରୱାଇଜ୍ ଆପଣ ଆଉ ଯେଉଁ ଚାହୁଁଥିବେ ଯେଉଁ ଟାଇପ୍ର ଡିଜାଇନ୍ କରିବା ପାଇଁ ତାକୁ ମଧ୍ୟ ଆପଣ ନେକ୍ରେ କରିପାରିବେ। ତ ଏଇଥିରୁ ଦେଖନ୍ତୁ ଏବେ ମଝିରୁ ଆମର ଯେଉଁ ଭି ପଟି ୟକ୍ ପଟି ଲାଗିବ ସେଇଟା ହେଉଛି 11.5 ଇଞ୍ଚ। 11.5 ଇଞ୍ଚରେ ଆମେ ମାର୍କ କରିବା ମଝିରେ ଥରେ, ସାଇଡ଼ରେ ଦୁଇପଟେ, ଏବଂ ଲାଇନ୍ଟା ସିଧା କରିକି ତିନିଟା ପଏଣ୍ଟକୁ ମିଶେଇକି ଆମେ ଲାଇନ୍ଟା ସିଧା କରିବା। ଏଇଟା ମୁଁ ଡାଇଗ୍ରାମରେ ମଧ୍ୟ ଆପଣଙ୍କୁ ଦେଖେଇଛି 11.5 ଇଞ୍ଚ, ଏବଂ ବାକି ବ୍ଲାଉଜ୍ର ମେଜରମେଣ୍ଟ ମଧ୍ୟ ବତେଇ ଦେଇଛି। ଠିକ୍ ତା ତଳକୁ ଯେଉଁଠି ଆମେ 11.5 ଇଞ୍ଚରେ ମାର୍କ କଲୁ, ଠିକ୍ ତା ତଳକୁ 1 ଇଞ୍ଚ ଡିଫରେନ୍ସରେ ମାର୍କ କରିବା, ଏଇଟା ଆମର 1 ଇଞ୍ଚ ରହିବ। ତାକୁ ପୁଣି ଥରେ ଭଲ ଭାବରେ ମେଜରମେଣ୍ଟ କରିନିଅନ୍ତୁ, ଏଇଟା 1 ଇଞ୍ଚ ରହିବ। ମାନେ ଆମର ଟୋଟାଲ ହେଇଗଲା ଉପରୁ 12.5 ଇଞ୍ଚ। ତ 11.5 ଇଞ୍ଚ ଯେଉଁଟାକି ଆମର କଟୋରୀ ବ୍ଲାଉଜରେ ବି ଏକ୍ଚୁଆଲି ହୁଏ, କିନ୍ତୁ ଏଇ ବ୍ଲାଉଜଟାରେ ଆମର 1 ଇଞ୍ଚ ତଳକୁ ଏକ୍ସଟ୍ରା ଆମର ଏଡ୍ ହୁଏ। ତ ଏବେ ଫ୍ରଣ୍ଟ ସାଇଡ଼ଟା ଦେଖନ୍ତୁ, ଫ୍ରଣ୍ଟ ସାଇଡ଼ଟା ଯାହା ହେଲେ ବି ଆମର ସେ 5.5 ଇଞ୍ଚ ଉପରେ ରହିବା ଦରକାର, କେଉଁଥିପାଇଁ ସେ ଫ୍ରଣ୍ଟ ସାଇଡ଼ ଦୁଇଟା ଆସିବ ପ୍ଲସ୍ ୟକ୍ ପଟି ସେଇଠି ଯୋଡ଼ି ହେବ, ତ ଆପଣଙ୍କର କାଫି ଷ୍ଟିଚ୍ ମାର୍ଜିନ୍ ସେପଟୁ ଚାଲିଯିବ। ତ ଏବେ ଏଇଥିରେ ଆପଣ ଯେଉଁ ଯେମିତି ମୁଁ ଫୁଲ୍ ବୁଷ୍ଟ ବତେଇଥିଲି, ଏଇଟା ହେଉଛି ଆମର ୟାର 32 ସାଇଜ୍ ବ୍ଲାଉଜ୍ର ଫୁଲ୍ ବୁଷ୍ଟ ହେଉଛି 34 ଇଞ୍ଚ। ତ 34 ଇଞ୍ଚରେ ଆପଣ ଖାଲି 3 ଆଉ 4 ମଝିରେ ଗୋଟେ ପଏଣ୍ଟ ବସେଇବେ, 3.4 ଇଞ୍ଚ ଗୋଟେ ମାର୍କ କରନ୍ତୁ, ଯଦି ଆପଣଙ୍କ ଧରନ୍ତୁ 36 ଇଞ୍ଚ ଥାନ୍ତା ଏବଂ ଫୁଲ୍ ବୁଷ୍ଟ 38, ତ ଆପଣ 3.8 ଇଞ୍ଚରେ ତାକୁ ମାର୍କ କରିବେ। ତ ଏବେ ଏଇଥିରେ ତଳ ପଟୁ ଆମେ 2.5 ଇଞ୍ଚରେ ମାର୍କ କରିବା, 2.5 ଇଞ୍ଚରେ, ଏବଂ ଯେଉଁଠି ଆମେ 2.5 ଇଞ୍ଚ ତାକୁ ମାର୍କ କଲୁ, ଠିକ୍ ତା ଦୁଇ ସାଇଡ଼କୁ 1.2 ଇଞ୍ଚ ଆମେ ମାର୍କ କରିବା। ଟୋଟାଲ ଆମର ପ୍ଲିଟ୍ଟା ହେବ ଯେଉଁ 2.5 ଇଞ୍ଚର, ତାକୁ ଆମେ ଡିଭାଇଡ଼ କରିଦେଇଛେ 1.2 ଇଞ୍ଚ କରିକି। ତ ଏବେ ତାକୁ ମିଶେଇ ଦିଅନ୍ତୁ, ଯେଉଁ ଆମର ରହିଛି P1 ପଏଣ୍ଟ ସେଇଥିରେ ମିଶେଇ ଦେବେ। ତ ଏବେ P1 ପଏଣ୍ଟ ହେଇଛି P1ରୁ P ପଏଣ୍ଟ, ଏଇଟା ମୁଁ ଡାଇଗ୍ରାମରେ ବତେଇଛି, ଆପଣ ଯେଉଁମାନେ ଦେଖିଥିବେ ଡାଇଗ୍ରାମ ରଖିକି ଦେଖନ୍ତୁ। ଏଇଟା 0.7 ଇଞ୍ଚ ଉପରକୁ ମାର୍କ ହେବ। ଏବେ ଯେଉଁଟା ଆମର ପଏଣ୍ଟ କଲୁ 0.7 ଇଞ୍ଚ ଉପରକୁ, ଠିକ୍ ସେଇ ମଝିରୁ କରିକି 1.2 ଇଞ୍ଚରେ ଗୋଟେ ମାର୍କ କରିବେ। 1.2 ଇଞ୍ଚ ଯେହେତୁ ଆମର 2.5 ଇଞ୍ଚର ଅଧା, ଏଇଠି ଆମେ ପ୍ଲିଟ୍ର ଅଧା ଯେଉଁଟା ହେବ ସେଇ ଜିନିଷଟା ଏବେ ଆମେ ସେଇଥିରେ 1.2 ଇଞ୍ଚରେ ମାର୍କ କଲୁ। ତ ଏବେ ଏଇଥିରେ ଦେଖନ୍ତୁ ମୁଁ କର୍ଭ କରିଦେଉଛି, ଯେଉଁଟା ଆମର 1 ଇଞ୍ଚ ମାର୍କ କରିଥିଲୁ, 1 ଇଞ୍ଚରେ ଆମେ ମଝିରେ ମାର୍କ କରିବା 0.5 ଇଞ୍ଚ, ତାପରେ ତାକୁ କର୍ଭ ସେପ୍ ଦେବା। ତ ଏଇପଟେ ସାଇଡ଼ରେ ଦେଖନ୍ତୁ ଆପଣମାନେ, ଯେହେତୁ ସେଇଟା ତଳ ପଟୁ ଯଦି ଆମେ ମାର୍କ କରିବା 4.5 ଇଞ୍ଚ, ତ ଏଇଟା ଆମର 4 ଇଞ୍ଚ କିମ୍ବା ଆପଣ 3.5 ଇଞ୍ଚ ମଧ୍ୟ ପଛ ସାଇଡ଼ଟା କରିପାରିବେ। ତ ମୁଁ ଏଇଥିରେ ଟିକେ ଡାଉନ୍ ସେପ୍ ତାକୁ ଦେଇଦେଇଛି, ଯେହେତୁ ବ୍ୟାକ୍ ସାଇଡ଼ ବି ଆମର ପ୍ଲିଟ୍ ପଡ଼ିବ, ହାଲକା ଟିକେ ଡାଉନ୍ ସେପ୍ ଅଛି। ଏବଂ କାଖ ତଳ ସିଧାରୁ ହେଇକି ଦେଖନ୍ତୁ, ଆପଣ ଏଇ ଟାଇପ୍ର ତେରଛା ଟେପ୍କୁ ରଖିବେ। ରଖିବା ପରେ ହେଉଛି ଏଇଥିରେ 1.2 ଇଞ୍ଚ ପ୍ଲସ୍ 0.5 ଇଞ୍ଚ ହେବ, 1.7 ଇଞ୍ଚରେ ଆମର ଡିଷ୍ଟାନ୍ସଟା ଯେଉଁ ମଝି ରହିଛି ପି ପଏଣ୍ଟରୁ ଡିଷ୍ଟାନ୍ସ ରହିବ 1.7 ଇଞ୍ଚ, ଏବଂ ତାପରେ ଆମର ପ୍ଲିଟ୍ ପଡ଼ିବ, ଯେହେତୁ 0.5 ଇଞ୍ଚ ଆମର ସ୍ଲିଭ୍ରେ ଏଡ୍ ହେଇଯିବ ସେଇଥିପାଇଁ 0.5 ଇଞ୍ଚ ଏକ୍ସଟ୍ରା ନିଆହେଇଛି। ତ ଏବେ ଏଇଥିରେ ଦେଖନ୍ତୁ ଯେଉଁ ସାଇଡ଼ ପଟୁ ରହିଛି ଆମର, ସାଇଡ଼ ପଟ ମଧ୍ୟ ଠିକ୍ ସେଇ ଟାଇପ୍ର, ଏଇଥିରେ ମଧ୍ୟ 1.2 ଇଞ୍ଚର ଡିଷ୍ଟାନ୍ସ କ୍ରିଏଟ୍ ହେବ, ଏବଂ ତାପରେ ହିଁ ପ୍ଲିଟ୍ ପଡ଼ିବ। ମାନେ ପ୍ଲିଟ୍ର ଷ୍ଟିଚ୍ଟା ଯାଇକି ସେ ପି ପଏଣ୍ଟକୁ ଟଚ୍ ହେବନି, 1.2 ଇଞ୍ଚ ରହିଯିବ ଆଗକୁ। ତ ସେଇଟା ମୁଁ ଷ୍ଟିଚିଂ ଟାଇମ୍ରେ ଆପଣମାନଙ୍କୁ ଦେଖେଇଦେବି ଭଲକି। ଏବେ ଏଇଥିରେ ଆପଣ ଯେଉଁ ତାର ମାର୍କିଂ ଗୁଡ଼ା ରହିଛି ସେଇଟାକୁ ଆପଣ ଭଲ ଭାବରେ ଦେଖିନିଅନ୍ତୁ, ଆଉ ଭିଡ଼ିଓଟାକୁ ଆପଣ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ଦେଖନ୍ତୁ, କ୍ୱାଲିଟି ଟିକେ ଇମ୍ପ୍ରୁଭ୍ କରନ୍ତୁ,
240 କିମ୍ବା 360ରେ ଦେଖନ୍ତୁ, ଯେଉଁଟା ମେନ୍ ପାର୍ଟ ରହିଛି। ଏବେ ଏଇଥିରେ ଯେଉଁ ଆମର ତଳ ପଟ ସାଇଡ଼ଟା ଦେଖନ୍ତୁ, ଉପରେ ଯେତିକି ଅଛି ତଳ ସାଇଡ଼ଟା, ଯେଉଁ ୟପଟିଟା ସାଇଡ଼ଟା ଆମର, ଏଇଟା ଟିକେ ଅଧିକା ରହିବ। କେଉଁଥି ପାଇଁ ବଳକା, ଯେଉଁ ଉପର ପଟେ ଯଦି ଆମେ 2.5 ଇଞ୍ଚ କପଡ଼ା ରଖିଦେବା ତ ସେ ବଳକା ରହିଯିବ। ସେଇଥିପାଇଁ ମୁଁ ଏଇଥିରେ 1.5 ଇଞ୍ଚରୁ ଟିକେ ବେଶୀ ନେଇଛି, ତଥାପି ବଳିଯିବ। କିନ୍ତୁ ଆପଣମାନେ ଯେଉଁମାନେ ନୂଆ ଶିଖୁଛନ୍ତି ସେମାନେ 2.5 ଇଞ୍ଚ, ଯେତିକି ଟକ୍ସ ପଏଣ୍ଟ ରହିଛି ଉପରେ ମଧ୍ୟ ସେତିକି କପଡ଼ା ଏଡ଼୍ କରିବେ, ତଳେ ମଧ୍ୟ ସେତିକି କପଡ଼ା ଏଡ଼୍ କରିବେ। ଏବଂ ଫ୍ରଣ୍ଟ ସାଇଡ଼ଟା ଆପଣଙ୍କର ଷ୍ଟିଚ୍ ପରେ ଦେଖିବେ ଯେମିତି 4 ଇଞ୍ଚ ରହୁଥିବ, ୟକ୍ ପଟି ସହିତ ଭି ପଟି ସହିତ ଏଡ଼୍ ହେଇକି ସେ ଯେଉଁ ହୁକ୍ ସାଇଡ଼ଟା ପ୍ଲିଟ୍ ପଡ଼ିବ ସେଇଟା ଆମର 4 ଇଞ୍ଚ ରହିବା ଦରକାର। ତ ଆପଣଙ୍କର ବ୍ଲାଉଜ୍ର ଯେଉଁ ଫିଟିଙ୍ଗ ଏବଂ ଫିନିସିଙ୍ଗ ରହିଛି ପରଫେକ୍ଟ ରହିବ। ଏବଂ ବ୍ୟାକ୍ ପାର୍ଟକୁ ଆଣିକି ଆମର ଯେଉଁ ଭି ପଟି ରହିଛି, ଆପଣ ଭି ପଟିରେ ଗୋଟେ ମାର୍କ କରିଦେବେ, ଯାହାଦ୍ୱାରା କି ଆପଣଙ୍କର ଭି ପଟିରୁ କପଡ଼ା ବହୁତ ବଳକା ରହିବନି, କିଛି ଅଳ୍ପ ରହିବ କିନ୍ତୁ ବେଶୀ ହେବନି। ସେଇଥିପାଇଁ ପଛ ପାର୍ଟକୁ ଆଣିକି ରଖିକି ମାର୍କ କରିକି ତାକୁ କଟିଂ କରିବେ। ତ ଏବେ ଆମର ଯେଉଁଟା ରହିଥିଲା ଟକ୍ସ ବାଲମ ବ୍ଲାଉଜ୍ର ଟୋଟାଲ ମାର୍କିଂ ହେଇଯାଇଛି, ଆଉ ଏଇଟା ମୁଁ ଯେଉଁ ରାଉଣ୍ଡ ସେପ୍ ଦେଖେଇଲି ସେତିକିଟା ଡିଷ୍ଟାନ୍ସ ଆପଣଙ୍କ ମାନେ ଓପେନ୍ ଦରକାର, ଯେମିତିକି ଷ୍ଟିଚ୍ ଗୁଡ଼ା ଯାଇକି ପୁରା ମଝିରେ ମିଶିଯିବନି, ସେ ଦୂରରୁ ରହିବା ରହିଲେ ଯାଇକି ସେ ଯେଉଁ ପପ୍ଟା ଅଛି ପରଫେକ୍ଟ ପପ୍ଟା ବାହାରିବ। ଏବେ ଫାର୍ଷ୍ଟ ଆମେ ୟାକୁ କଟିଂ କରିକି କାଢ଼ିଦେବା, ଯେଉଁ ଉପର ପାର୍ଟ ରହିଛି। ତ ଏଇଥିରେ ଯେମିତି ଆମେ ଆପଣ ଦେଖୁଥିବେ ଟିକେ ତେରଛା କପଡ଼ାର କଟିଂ ହେଇଛି, କେଉଁଥିପାଇଁ ଉପର ପଟେ ମୁଁ 2.5 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ରଖିନି, ଖାଲି 2 ଇଞ୍ଚ 2 ମାନେ ଆମର 2 ଇଞ୍ଚ ଏକ୍ସଟ୍ରା କପଡ଼ା ପ୍ଲସ୍ 1.5 ଇଞ୍ଚ ଏକ୍ସଟ୍ରା ନେଇଛି। ତ ଆଗରୁ ଯେମିତି କହିଥିଲି ଏଇଥିରେ ଦେଖନ୍ତୁ, ଗୋଟେ କପଡ଼ା ଉପରେ ଗୋଟେ ପିସ୍ ଉପରେ ଆଉ ଗୋଟେ ପିସ୍କୁ ଆମେ ଅପୋଜିଟ୍ ସାଇଡ଼ ରଖିକି ତାକୁ ଭଲ ଭାବରେ ଟିକେ ପ୍ରେସ୍ କରିଦେବା, ତାର ଯେଉଁ ଦାଗ ଗୁଡ଼ା ଆସିଯିବ ସେଇଥିରେ ଆମେ ମାର୍କ କରିବା। ଆଉ ଆପଣ ଯେତେବେଳେ ବି ପାର୍ଟ ଗୁଡ଼ାକୁ ରଖୁଛନ୍ତି ଟିକେ ଧ୍ୟାନ ଦେବେ, ଯେମିତି ଆମେ ସେଇଟା ବ୍ୟାକ୍ ପାର୍ଟରେ ମାର୍କିଂ କରିଥିଲୁ, ଏଇ ପଟର ବି ସେ ଯେଉଁ ଆଉ ଗୋଟେ ସାଇଡ଼୍ର ଥିବ ତାକୁ ମଧ୍ୟ ଏମିତି ଅଲଟେଇକି ରଖିବା, ଯେମିତି ତାର ବ୍ୟାକ୍ ପାର୍ଟଟା ତା ସହିତ ଆଟାଚ୍ ହେଇକି ତାର ଯେଉଁ ଡାଇଗ୍ରାମଟା ଅଛି ସେଇଟା ଆମର ଆଉ ଗୋଟେ ପାର୍ଟରେ ଉଠିଯିବ। ତ ଏବେ ଆମର ଭି ପଟି ମଧ୍ୟ ଏଥିରୁ କଟିଂ ହେଇଯାଇଛି, ତ ଆଉ ବାକି ରହିଲା ଆମର ସ୍ଲିଭ୍ର କଟିଂ। ତ ସ୍ଲିଭ୍ ପାଇଁ ଦେଖନ୍ତୁ, ବାକି ଯେଉଁ ବଳକା କପଡ଼ା ସାଇଡ଼୍ରେ ରହିଥିଲା ସେଇଥିରୁ ହେଇଯିବ। ତ ସ୍ଲିଭ୍ ପାଇଁ ସେଇଥିପାଇଁ ମୁଁ ଏଥିରେ ଫୋଲ୍ଡ କରିଦେଇଛି କପଡ଼ାକୁ। ତ ସାଇଡ଼୍ ପଟେ ଯେଉଁଟା ଦେଖୁଥିବେ ତେଣୁ ଆମ ଏଇଟା ରହିଛି କପଡ଼ା, ତାକୁ ଆମେ ମାର୍ଜିନ୍ ଡ୍ର କରିଦେବା। ମାର୍ଜିନ୍ ଡ୍ର କରିକି ଏଇଟା ଆମର ଯେଉଁ ମୁଁ କହିଥିଲି ଆପଣଙ୍କର ଚଉଡ଼ାଟା 8.8 ଇଞ୍ଚ ହେଉଥିଲା, ତ ଆମେ ଏଇଥିରେ 9 ଇଞ୍ଚ ନେବା। ଯଦି ଟିକେ ଏକ୍ସଟ୍ରା ହେଇଗଲା ତ ତାକୁ ଆମେ ପରେ କଟିଂ କରିକି କାଢ଼ିଦେବା। ତ ଏବେ ଏଇଥିରେ 9 ଇଞ୍ଚରେ ଗୋଟେ ମାର୍କ କରନ୍ତୁ, ଏବଂ ଆପଣଙ୍କର ସ୍ଲିଭ୍ର ଯେତିକି ନମ୍ବର ରହିଛି ହାତର, ଯେମିତି ମୋର ଏଇଠି 5.5 ଇଞ୍ଚ, କିନ୍ତୁ ମୁଁ ଏଇଥିରେ 5 ଇଞ୍ଚ ନେବି, ଯେହେତୁ ମୁଁ ସେଇଥିରେ ଡିଜାଇନ୍ ଟିକେ ଏଡ୍ କରିବି, ତ 0.5 ଇଞ୍ଚରେ କପଡ଼ାକୁ ଷ୍ଟିଚ୍ କରି ମଡ଼ିଦେବି। ଏବେ ଆପଣଙ୍କର ଏଇଥିରେ ଦେଖନ୍ତୁ ଗୋଟେ ଯେଉଁ ସେପ୍ ବନିଯିବ ଆପଣଙ୍କ ରେକ୍ଟାଙ୍ଗଲ ଟାଇପ୍ର ଦେଖାଯିବ। ତ ଏଇଥିରେ ଆମର ଯେଉଁଟା କ୍ଲୋଜ୍ ପାର୍ଟ ରହିବ ସେଇଟା ସ୍ଲିଭ୍ ରହିବ। ତ ଆପଣଙ୍କୁ ଡାଉନ୍ ସେପ୍ ଦେବାର ଅଛି 3 ଇଞ୍ଚ, 3 ଇଞ୍ଚରେ ଡାଉନ୍ ସେପ୍ ଦେବା ପରେ ଏଥିରେ କର୍ଭ କରନ୍ତୁ, ମୁଁ ଯେମିତି ଏଇଟା କର୍ଭଟା କରିଛି। ଆଉ ଭିଡ଼ିଓଟାକୁ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ଦେଖନ୍ତୁ, ଆପଣଙ୍କୁ ବଡ଼ ଦେଖାଯିବ ଇମେଜ୍ଟା, ବୁଝିପାରିବେ ଭଲ ଭାବରେ। ତ ଏଇଥିରେ ଆଉ ଗୋଟେ ଜିନିଷ ବହୁତ ଜଣ ପଚାରନ୍ତି, ମୁଁ ଯେଉଁ ମାର୍କ କରେ ଆଉ ଗୋଟେ 6.5 ଇଞ୍ଚ 7 ଇଞ୍ଚରେ ସେଇ ଜିନିଷଟା, ତ ସେଇଥିପାଇଁ ଆପଣ ଯେଉଁ ସୋଲ୍ଡର୍ ରହିଛି ଆପଣଙ୍କର ଏଇଥିରେ ଭଲ ଭାବରେ ଆଜି ବୁଝେଇ ଦେଉଛି, ଯେଉଁ କାନ୍ଧର ଏଣ୍ଡିଂ ପଏଣ୍ଟ ଦେଖନ୍ତୁ, ସେଇଥିରୁ ଆପଣ ଟେପ୍ ନେବେ ଯେଉଁଠି ଚେଷ୍ଟର ମାର୍କ ହେଇଥିବ, ଏଇଥିରେ ମୋର 6.5 ଇଞ୍ଚରେ ସେ ଟଚ୍ କରୁଛି। ତ ଉପରୁ ଆପଣ ତେରଛା ରଖିକି 6.5 ଇଞ୍ଚରେ ମାର୍କ କରିବେ, ଏବଂ 6.5 ଇଞ୍ଚ ଉପରକୁ ଆପଣଙ୍କ କର୍ଭର ସେପ୍ଟା ରହିବ। ଯଦି ତାଠୁ ତଳକୁ ଆପଣ କର୍ଭର ସେପ୍ ନେଇଯିବେ ତ ଯେଉଁ ସ୍ଲିଭ୍ ତଳେ ଯେଉଁ କପଡ଼ା ଆଗ ପଛ ହେଇଯାଏ ଜଏଣ୍ଟ ଟାଇମ୍ରେ, ସେଇ ଜିନିଷଟା ସେଇଥିରେ ଦେଖାଯିବ। ଆଉ ଯଦି ଏଇ ଟାଇପ୍ର କରିବେ ଫିନିସିଙ୍ଗ ରହିବ। ଏବେ ମହୁରୀ ଆମର 6 ଇଞ୍ଚ ପ୍ଲସ୍ ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ ଦେଇକି ଆମେ ତାକୁ ସେପ୍ ଦେଇକି ଯେଉଁ ସ୍ଲିଭ୍ ରହିଛି ତାକୁ ଆମେ କଟିଂ କରିକି କାଢ଼ିଦେବା। ଫାର୍ଷ୍ଟ ହେଉଛି ବ୍ୟାକ୍ରେ ହିଁ ଆମେ କଟିଂ କରିକି କାଢ଼ିବା,
ପରେ ତାର ଆମେ ଫ୍ରଣ୍ଟ ପାର୍ଟକୁ କଟିଂ କରିବା। ତ ଭିଡ଼ିଓରେ ନିହାତି ଭାବେ ଗୋଟେ ଲାଇକ୍ ଆଉ କମେଣ୍ଟ କରିଦିଅନ୍ତୁ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି ଯଦି ପ୍ଲିଜ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ ବେଲ୍ ଆଇକନ୍ ସହିତ, ଯାହାଦ୍ୱାରା କି ମୋର ଯେଉଁ ବି ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ତାର ନୋଟିଫିକେସନ୍ ଆପଣଙ୍କୁ ସବୁରୁ ପ୍ରଥମେ ମିଳିଯିବ ଏବଂ ଆପଣ ଗୋଟେ ମଧ୍ୟ ମୋର ଭିଡ଼ିଓ ମିସ୍ କରିବେନି। ତ ୟା ଆଗକୁ ମୁଁ ୟାର ଷ୍ଟିଚିଂ ପାର୍ଟଟା ଅଲଗା ଭିଡ଼ିଓରେ ଆପଣମାନଙ୍କୁ ଦେଇଦେବି, ଯାହାଦ୍ୱାରା କି ଆପଣମାନେ ଭଲ ଭାବରେ ବୁଝିପାରିବେ ଏବଂ ଷ୍ଟିଚିଂ କ୍ଲାସ୍ଟା ନିହାତି ଭାବରେ ଦେଖନ୍ତୁ, ଆହୁରି କ୍ଲିଅର୍ ଆପଣ ବୁଝିପାରିବେ। ତ ଏବେ ଏଇଥିରେ ଯେଉଁ ରହିଛି ଆମର ଫ୍ରଣ୍ଟ ପାର୍ଟରେ କର୍ଭ ସେପ୍ ଦେଇଥିଲୁ ଆମେ, କପଡ଼ାକୁ କିଛି ବି ଖୋଲାଖୋଲି କରିବେନି, ଯେମିତି ଫଲ୍ ଥିଲା ବିଲକୁଲ ସେମିତି ରହିବ, ଖାଲି ଆପଣ ସାଇଡ଼୍ରୁ କପଡ଼ାକୁ କଟିଂ କରିକି ଟିକେ 0.5 ଇଞ୍ଚରେ କାଢ଼ିଦେବେ, ଯାହାଦ୍ୱାରା କି ଆମର ଯେଉଁ କାଖ ପାଖରେ କପଡ଼ା ଲୋଚାକୋଚା ହେଇକି ରହିଯାଇ ସେଇ ଜିନିଷଟା ହେବନି, ଏବଂ ଯେଉଁ ସ୍ଲିଭ୍ର ମଝି ପାର୍ଟଟାକୁ ମଧ୍ୟ କଟିଂ କରିକି କାଢ଼ି ନିଅନ୍ତୁ। ଥ୍ୟାଙ୍କ ୟୁ।